ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲୀପ, ଆଜି ନେଇ ଆସିଛି ଆଉ ଏକ ନୂଆ ଟପିକ୍। ବନ୍ଧୁଗଣ, ଆପଣ ଜାଣିଥିବେ ଯେତେବେଳେ ଆପଣ ଘରେ କଳି ଝଗଡ଼ା ହେଉଥାଏ, ସେତେବେଳେ ଆମେ ଏହି ଜିନିଷଟି ଯଦି ନ କରିବା ତାହେଲେ ଆମ ପାଇଁ ବହୁତ ଭଲ ହେବ। ଆଉ ଏହି ଜିନିଷଟି ଯଦି ଆମେ କରୁଛନ୍ତି କ'ଣ ହେବ ନା, ଯେମିତି ନିଆଁରେ ଘିଅ ଢାଳିଲେ ନିଆଁଟା ଜୋରରେ ଜଳେ, ସେମିତି କଳି ଝଗଡ଼ା ଚାଲିଥିବା ସମୟରେ ଯଦି ଆମେ ଏହି କାମ କରିବା ସେତେବେଳେ କଳି ଝଗଡ଼ା ଆହୁରି ବହୁତ ବଢ଼ିଯିବ। ତାହେଲେ ଆମେ କ'ଣ ନ କରିବା ଉଚିତ? ଦେଖନ୍ତୁ ବନ୍ଧୁଗଣ, ସବୁବେଳେ କଳି ଝଗଡ଼ା ଯାହା ହୁଏ ଗୋଟେ ବର୍ତ୍ତମାନ ପରିସ୍ଥିତିର ଘଟଣା ନେଇକି ହୁଏ। ଏମିତି ଭାବନ୍ତୁନି ଯେ କୌଣସି ଗୋଟେ ଘଟଣା ଘଟିଛି 4 ବର୍ଷ ତଳେ, 2 ମାସ ତଳେ, ଆଉ ଆଜି ଘରେ ସେଇ ଘଟଣାକୁ ନେଇକି କଳି ଝଗଡ଼ା ହେଉଛି। ନା, ମୋଷ୍ଟ ଅଫ୍ the cases ଆପଣଙ୍କର ଏଇ ରିସେଣ୍ଟ ଘଟଣା ବା ଜଷ୍ଟ ଏମିତି ଘଟିଲା ତାକୁ ନେଇକି ହିଁ ଘରେ କଳି ଝଗଡ଼ା ଆରମ୍ଭ ହୋଇଥାଏ। ସେ ଘଟଣା ତ ଚାଲିବ, କିନ୍ତୁ ଆମେ ଯେଉଁ ଭୁଲଟା କରନ୍ତି ସେଇ ଭୁଲଟା ହେଉଛି ଆମେ ସେଇ କରେଣ୍ଟ ଘଟଣା ତ ଆର୍ଗୁମେଣ୍ଟ କରନ୍ତି, କିନ୍ତୁ ତା ସାଙ୍ଗରେ ଆମେ ସେ ଅତୀତର କଥାକୁ ଯୋଡ଼ନ୍ତି। ତା ମାନେ କେବେ କେଉଁ ସମୟରେ କ'ଣ ଘଟିଥିଲା, 5 ବର୍ଷ ତଳେ କ'ଣ ଘଟିଥିଲା, 10 ବର୍ଷ ତଳେ କ'ଣ ଘଟିଥିଲା, 2-4 ମାସ ତଳେ କ'ଣ ଘଟିଥିଲା, ସେଇ ଘଟଣାଟାକୁ ଆଣିକି ବର୍ତ୍ତମାନ ଯେଉଁ ଫ୍ରେଶ୍ ଟପିକ୍ରେ ଯାହା ଆର୍ଗୁମେଣ୍ଟ ହୋଇଥିବ ତାକୁ ଆଣି ଯୋଡ଼ନ୍ତି, ଯାହାଫଳରେ କି ଘଟଣା ବା ଆମର କ'ଣ ହୁଏ, କଳି ହୁତୁ ହୁତୁ ହେଇ ଚଳେ। ତେଣୁ ବନ୍ଧୁଗଣ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ କୌଣସି ଘରେ କଳି ଝଗଡ଼ା ହେଉଥାଏ ସେଇ ସମୟରେ ଯେଉଁ କରେଣ୍ଟ ଟପିକ୍ରେ ଯାହା ବି ବର୍ତ୍ତମାନର ବିଷୟବସ୍ତୁ ଉପରେ ଯାହା ବି ଝଗଡ଼ା ହେଉଥିବ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସେଥିରେ କୌଣସି ଅତୀତ କଥାକୁ ଯୋଡ଼ନ୍ତୁ ନାହିଁ। କାରଣ ଗତସ୍ୟ ଶୋଚନା ନାସ୍ତି, ଯଦି ଅତୀତ କଥା ଯୋଡ଼ିବେ ପରିସ୍ଥିତି ହେବ ଅଣାୟତ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ କରନ୍ତୁ।